ମୋ ଘରଟା ଏଇ ମୁଁ ଠିଆ ହେଇଛି ଯେଉଁ ସାମ୍ନାରେ, ଆପଣ ମୋ ସାଇଡ଼ ଡାହାଣ ସାଇଡ଼ରେ ଦେଖୁଛନ୍ତି ରେଲ୍ ଲାଇନ୍। ମୁଁ ରେଲ୍ ଲାଇନ୍ର ଆରପଟରେ ବସିଥିଲି। ଆଉ ଯେଉଁଦିନ ଗତ ଜୁନ୍ 2 ତାରିଖ ଶୁକ୍ରବାର ନା ଗୁରୁବାର, ଆଉ ସେଇଦିନ ମୁଁ ବସିଥିଲି ଆଉ ପବନ ଖାଇବା ଉଦ୍ଦେଶ୍ୟରେ। କିନ୍ତୁ ସେଇ ସମୟରେ ସେଦିନଟା ଗୋଟେ କାଳ ଦିବସ ଥିଲା କି କାଳ ରାତ୍ରି ଥିଲା କି କାଳ ସନ୍ଧ୍ୟା ଥିଲା, ସେଇଟା ଭଗବାନ ଜାଣିଛନ୍ତି। ସେଠି ବସିଥିଲି, ହଠାତ୍ ଗୋଟେ ମାଲଗାଡ଼ିଟିଏ ଆସିଲା। ମାଲଗାଡ଼ି ଆସିକି 1 ନମ୍ବରରେ ରହିଲା। ଥ୍ରୋ ଲାଇନ୍ ଯେଉଁ ରହିଛି, ଥ୍ରୋ ଲାଇନ୍ରେ ପୁଣି ପରେ ପରେ କରମଣ୍ଡଳ ଏକ୍ସପ୍ରେସ୍ ଆସିଲା। କରମଣ୍ଡଳ ଏକ୍ସପ୍ରେସ୍ ଆସିକି କ'ଣ ହେଲା ଟେକ୍ନିକାଲ ଲୋକ କହିପାରିବେ, ଆମେ ତ କହିପାରିବୁନି କ'ଣ ହେଲା। ସେ ଥ୍ରୋ ଲାଇନ୍ରେ ନ ଯାଇକି ପୁଣି 1 ନମ୍ବରକୁ ପଳେଇଲା, ମାଲଗାଡ଼ି ଉପରେ ଚଢ଼ିଗଲା। ଭୟଙ୍କର ଶବ୍ଦ, ଭୟଙ୍କର ଶବ୍ଦ ହେଲା, ଏତେ ଜୋର ଶବ୍ଦ ଯେ କାନ ସହିପାରିବନି। ସେହି ସମୟରେ ଚାରିଆଡ଼େ କଳା ଧୂଆଁ ହେଇଗଲା। ସେ କଳା ଧୂଆଁ ଯେ ମୁଁ କିଛି ସମୟ ଦୌଡ଼ିବା ପାଇଁ ଚେଷ୍ଟା କରିଛି। ମୁଁ 10 ହାତ ଦୌଡ଼ିଛି। 10 ହାତ ମାତ୍ର ଦୌଡ଼ିବା ପରେ ମୁଁ ବସି ପଡ଼ିଛି। ବୟସ୍କ ଲୋକ ଦୌଡ଼ି ପାରିବାନି। ତାପରେ କିଛି ସମୟ ପରେ କଳା ଧୂଆଁ କଟିଗଲା। 2 ମିନିଟ୍ 4 ମିନିଟ୍ ଭିତରେ କଳା ଧୂଆଁ କଟିଗଲା। ମୁଁ ଯାହା ଦେଖିଲି ସେ ଜିନିଷ ଦର୍ଶକ ବନ୍ଧୁ, ସେ ଅଭୁଲା ସ୍ମୃତି, ସେ ହୃଦୟ ବିଦାରକ ସତି ମାନେ ମୁହୂର୍ତ୍ତ ଆଜି ବି ଆଖିରେ ଲୁହ ଆସୁଛି। ମୁଁ ସେଦିନ ବହୁତ କାନ୍ଦିଛି, ବହୁତ ସେବା ପ୍ରଦାନ କରିଛି, କିନ୍ତୁ କ'ଣ କରିବା, ଲୋକମାନଙ୍କୁ ତ ବଞ୍ଚେଇ ପାରିବନି। ଭଗବାନଙ୍କର ନିର୍ଦ୍ଦେଶ ଯାହା ଥିଲା ତାହା ହିଁ ଘଟିଲା। ସେହି ସମୟରେ କେତେ ଲୋକ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, କିଏ ପାଣି ପାଣି ପାଣି, ମା କାନ୍ଦୁଛି ମୋ ଛୁଆ ଛୁଆ ଛୁଆ। ସେ ସମୟର ଦୃଶ୍ୟ ଆପଣମାନେ ଦେଖିପାରିବେନି, ସହି ବି ପାରିବେନି। ମୁଁ କିନ୍ତୁ ସହିଛି, ବହୁତ ଧୈର୍ଯ୍ୟ ସହକାରେ ଭଗବାନଙ୍କୁ ଡାକିଛି, ମୋତେ ସାହସ ଦିଅନ୍ତୁ, ମୋତେ ବଳ ଦିଅନ୍ତୁ, ଏମାନଙ୍କୁ ମୁଁ ଟିକେ ସାହାଯ୍ୟ କରେ, ଟିକେ ପାଣି ଦେଇପାରେ କି କାହାକୁ ଧରିପାରେ। ଯାହା ହଉ ଭଗବାନ ମୋତେ ସାହସ ଦେଇଛନ୍ତି, ମୁଁ କିଛି ଲୋକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ମାନେ କ'ଣ, ଯେ ପଡ଼ିଯାଇଥିବା ଲୋକକୁ ଉଠେଇ ପାରିଛି, ଆଉ କାହାକୁ କିଏ ଜାମରେ ପଡ଼ିଯାଇଛି ତାକୁ ଘୋଷାରି ପାରିଛି, ଇତ୍ୟାଦି ଇତ୍ୟାଦି ବହୁତ ସାହାଯ୍ୟ। ବାହାନଗା ରେଳ ଦୁର୍ଘଟଣାକୁ ବର୍ଷେ ପୁରିଲା। ବାହାନଗାକୁ ଏଇ ଦୁର୍ଘଟଣା ଆଜି ବର୍ଷେ ପୁରିଲା। ହଁ, ପ୍ରଧାନମନ୍ତ୍ରୀ ଏଠାରେ ବି ଉପସ୍ଥିତ ଆସି ପହଞ୍ଚିଥିଲେ, ସାଙ୍ଗେ ସାଙ୍ଗେ ଘଟଣା ଦେଖିକି ଆସି ପହଞ୍ଚିଥିଲେ ଏବଂ ଦୁଃଖ ସାବ୍ୟସ୍ତ ବି କରିଥିଲେ। ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିଏ ବି ଏଠାରେ ଉପସ୍ଥିତ ଆସିକି କଣ୍ଟିନ୍ୟୁ ରହିକି ସବୁ ଜିନିଷ ତଦାରଖ କରିକି କାର୍ଯ୍ୟକ୍ରମ କରୁଥିଲେ। ଯେ ସିଏ ଯାହା ପ୍ରତିଶ୍ରୁତି ଏ ଅଞ୍ଚଳ ପାଇଁ ବା ଯେଉଁ ବାହାନଗା ଷ୍ଟେସନର ଯାହା ଉନ୍ନତି ପାଇଁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଫୁଲଫିଲ୍ ହେଇଛି ବୋଲି? ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ, ମାନ୍ୟବର ଇଏ ଆମର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସେ ବି ଆସିଥିଲେ, ବେଙ୍ଗଲ ଚିଫ୍ ମିନିଷ୍ଟର ସିଏ ମଧ୍ୟ ଆସିଥିଲେ, ଆମର ଚିଫ୍ ମିନିଷ୍ଟର, ଓଡ଼ିଶାର ଚିଫ୍ ମିନିଷ୍ଟର ମାନ୍ୟବର ନବୀନ ପଟ୍ଟନାୟକ ସିଏ ମଧ୍ୟ ଆସିଥିଲେ। କେତେ କ'ଣ ତ ଆସିଛନ୍ତି, ଦେଖିଛନ୍ତି। କିନ୍ତୁ ରେଲୱେ ମନ୍ତ୍ରଣାଳୟ ତରଫରୁ ଯେଉଁଗୁଡ଼ାକ ପ୍ରତିଶ୍ରୁତି ଦିଆହେଇଥିଲା, ଆଉ ଆମର ମୁଖ୍ୟମନ୍ତ୍ରୀ ଯେଉଁ ସଭାଗାର ହେଇଥିଲା ଆପଣଙ୍କର ବାହାନଗା ହାଇସ୍କୁଲ, ବାହାନଗା ହାଇସ୍କୁଲ, ସେଟାକୁ ଇଏ କ'ଣ ପାଣ୍ଡିଆନ ମହୋଦୟକୁ ପଠାଇଥିଲେ ଏବଂ ସେ ମହୋଦୟ ଏଠାରେ ଉପସ୍ଥିତ ରହି ସବୁ ଦେଖିକି ଆଦେଶ କଲେ ଯେ ସ୍କୁଲଟା ଭାଙ୍ଗି ଦିଆଯାଉ, ଭବିଷ୍ୟତରେ ପିଲାମାନଙ୍କ ପାଇଁ ଆତ୍ମା ଗୁଡ଼ିକର କିଛି ଅସୁବିଧା ହେଇପାରେ। ସ୍କୁଲ ଭାଙ୍ଗି ଦିଆହେଲା ଏବଂ ଟଙ୍କା ମଧ୍ୟ ସାଙ୍କସନ୍ କରିଦେଲେ ଏବଂ ସେ କାମ ଅଗ୍ରଗତି ଚାଲିଛି। ମାନ୍ୟବର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ସିଏ ମଧ୍ୟ ଏ ପେରିଫେରିରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି, ପଇସା ମଧ୍ୟ ଦେଇଛନ୍ତି। କାର୍ଯ୍ୟ ଗୁଡ଼ିକ ଅନତି ଦୂରରେ ସରିବ ବୋଲି ଭାବୁଛି। କୌଣସି କାମ ଏପର୍ଯ୍ୟନ୍ତ ସରିନି, ଟିକେ ଆଲୋକ ସଜ୍ଜା ହେଇଛି, ଆଉ ଅନ୍ୟାନ୍ୟ ଜିନିଷ ମାନେ ପ୍ରଗତି ପଥରେ ଆଗେଇ ଚାଲିଛି ଜିନିଷଟା। କୌଣସି କାମର ପରିସମାପ୍ତି ହେଇନି, କେବଳ ଆଲୋକର ବ୍ୟବସ୍ଥା ବ୍ୟତୀତ କୌଣସି କାମର ହାଇମେକ୍ସ ଲାଇଟ୍ ସେ ଲାଗିଯାଇଛି, ଆଉ ଦୁଇ ପଟରେ ଗେଟ୍ ଦୁଇ ପଟରେ ହାଇମେକ୍ସ ଲାଇଟ୍ ଲାଗିଯାଇଛି, ଏ କାମଟି ସରିଯାଇଛି। ଅନ୍ୟାନ୍ୟ ଜିନିଷ ମଧ୍ୟ ଚାଲୁ ରହିଛି ସେ ସମୟ ଭିତରେ। ଆଉ ଆଜି କ'ଣ କହିମି, ଆଜି ବର୍ଷେ ପୁରିଲା ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆଜି ତାର ବର୍ଷେ ପୁରିଗଲା। ଆଉ ଆଜି ବର୍ଷ ଶେଷରେ ଭଗବାନ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ଏହି ଦିବଙ୍ଗତ ଆତ୍ମାମାନଙ୍କର ସଦ୍ଗତି ହେଉ, ସେ ଉତ୍ତମ ମାର୍ଗରେ ପରିଚାଳିତ ହୁଅନ୍ତୁ, ଭଗବାନ ତାଙ୍କୁ ମାର୍ଗଦର୍ଶନ ଦିଅନ୍ତୁ, ଇତ୍ୟାଦି ଇତ୍ୟାଦି। ଆଉ ବେଶୀ ତ କହିବିନି, ଆପଣମାନେ ବର୍ଷେ